ଆଜି କେବଳ ଯୋଗ ଦିବସରେ ନୁହଁ, ଆମେ ପ୍ରତ୍ୟେକ ଦିନ ଯୋଗ କରିବା, ନିରୋଗ ରହିବା, ସୁସ୍ଥ ରହିବା ଏବଂ ଏବଂ ସୁସ୍ଥ ଭାରତ ଗଠନ କରିବାରେ ସହାୟକ ହେବ। ଆମ ସହିତ ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆଜ୍ଞା କ'ଣ କହିବେ? ଆଜି ହେଉଛି ଯୋଗ ଦିବସ, ଆଉ ଦେଖନ୍ତୁ ଯୋଗ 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 କରୁଛନ୍ତି, ଆଜ୍ଞା ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, କ'ଣ କହିବେ? ଦେଖନ୍ତୁ ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏ ଯୋଗ ପ୍ରାଣାୟାମ ଇଏ ହେଉଛି ଭାରତର ପ୍ରାଚୀନ ପରମ୍ପରା, ସୁନ୍ଦର ସ୍ୱାସ୍ଥ୍ୟ ଆଉ ମେଣ୍ଟେନ୍ କରିବା ପାଇଁ ରଖିବା ପାଇଁ ଯୋଗ ହେଉଛି ଆମର ପ୍ରାଚୀନ ମୁନି ଋଷିମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଏକ ଆୟାମ। ଆଉ ବିଗତ 8 ବର୍ଷ ଧରି ସମଗ୍ର ବିଶ୍ୱରେ ଅନ୍ୟୁନ 126ଟି ଦେଶରେ ଏଇ ଯୋଗ କରିବାର ଆରମ୍ଭ ହୋଇଛି ଏବଂ ଜୁନ୍ 21 ତାରିଖକୁ ଯୋଗ ଦିବସ ହିସାବରେ ପାଳନ କରାହେଉଛି। ଆଉ ସେଇ ପରିପ୍ରେକ୍ଷୀରେ ଆମ ନୂଆପଡ଼ାରେ ମଧ୍ୟ ଆମେ ଆଜି ଏଇଠି ବସିକରି ପୋଲିସ ଫିଲ୍ଡରେ ସାମୂହିକ ଭାବରେ ଯୋଗ କରିବା ପାଇଁ ସିଦ୍ଧାନ୍ତ ନେଇଛୁ ଏବଂ ଯୋଗ କରିକି ଯୋଗ ପ୍ରାଣାୟାମ କରିକିରି ସୁନ୍ଦର ସ୍ୱାସ୍ଥ୍ୟ ନିରୋଗ ରହିବା ଆମ ସମସ୍ତଙ୍କର ଧ୍ୟେୟ। ଆଉ ସେଇ ହିସାବରେ ଆମେ ଏଇଠି ଗୁଣ୍ଡୁଚି ମୂଷାର ଦାୟିତ୍ୱ ନିଭାଉଛୁ। ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଯୋଗ ହେଉଛି ମଣିଷ ପାଇଁ ନିତାନ୍ତ ଜରୁରୀ। ଆମ ସହିତ କିଛି ମହିଳା ଅଛନ୍ତି, ଯୋଗ ସମିତିର କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାମ୍, ଆପଣ ଆଜି ଯୋଗ କରିବାକୁ ଆସିଛନ୍ତି, କ'ଣ ଯୋଗ କେତେ ଜରୁରୀ? ଗୋଟେ ଯୋଗ ଗୋଟେ ସାଧାରଣ ବ୍ୟକ୍ତି ଲାଗି ଯୋଗଟା ନିହାତି ଜରୁରୀ। ଆଉ ସ୍ୱାମୀ ରାମଦେବ ବାବା ଯେତେବେଳେ ଯୋଗକୁ ବିଶ୍ୱ ପ୍ରସିଦ୍ଧ କରିଦେଇଛନ୍ତି ତ ନିହାତି ଭାବରେ ତାର ବହୁତ କିଛି ପ୍ଲସ୍ ପଏଣ୍ଟ ଥିବ। ତା ଲାଗି ଆଜି ଗୋଟେ ନାରା ଅଛି ନା, ଯୋଗ କରୁ ନିରୋଗ ରହ। ତ ମୁଁ ତ ସବୁବେଳେ ଏଇଟା ଚାହେଁ ଯେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଦେଶବାସୀ, ବିଶ୍ୱର ସବୁ ଜନଜନ୍ତକେ ଆହ୍ୱାନ ଯାଉ ଯେ ଯୋଗ କରନ୍ତୁ ଆଉ ନିରୋଗ ରହନ୍ତୁ। ଆଉ ସ୍ୱାମୀଜୀର ଯେଉଁ ମୋଟୋ ଅଛି, ସ୍ୱାମୀଜୀର ଯେଉଁ ସିଦ୍ଧାନ୍ତ ଆଉ ଯେଉଁ ଆଶା ବିଶ୍ୱାସ ଅଛି ଭାରତବାସୀ ବିଶ୍ୱବାସୀଙ୍କର ଉପରେ, ସେଇଟା ପ୍ରାଞ୍ଜଲ ରୂପରେ ସବୁଆଡ଼େ ପ୍ରସିଦ୍ଧ ହେଉ ଆଉ ଲୋକ ନିରୋଗ ରହନ୍ତୁ। ବାସ୍।